ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଗନ welcome କରୁଛି ମୋର ଆନାଦର ବ୍ଲଗକୁ। ଆଜି ଆମେ ରାତିରୁ ହଠାତ୍ ବାହାରି ଯାଉଛୁ ଗୋଟେ ମାନେ ଭଗବାନଙ୍କ ଦର୍ଶନ କରିବା ପାଇଁ। ରାତିରେ ବାହାରି ଯାଉଛୁ। ବର୍ତ୍ତମାନ ବି ମହେଶ ମୋ ପାଖକୁ ପଳେଇ ଆସିଛି ହଠାତ୍ ବାହାରିକି ଏବେ ରାତିରୁ। ଏଇଠି ଦେଖ। ଏଇଠି ମହେଶ ସିୟର। ମହେଶ here. ଆଉ ଆମେ ଦବାକି like, share, subscribe ଏବେ କରନ୍ତୁ। ସାଙ୍ଗେ ସାଙ୍ଗେ ବାହାରିଗଲୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ମାମାର ବହୁତ ଇଚ୍ଛା ଥିଲା, ସେଥିପାଇଁ ଆମେ ବାହାରି ଯାଉଛୁ ଏବେ। ମାମାକୁ ବି ନେଇକି ଯାଉଛି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଦେଖିବା ପାଇଁ। ବର୍ତ୍ତମାନ ଆମେ ଘରୁ ବାହାରିଲୁ। ମୋ ରୁମ୍ରୁ ବାହାରିକି ମୋ ଗଳି ରାସ୍ତାରେ ଏବେ ଧୀରେ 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 ଯାଉଛୁ। ଆଉ କିଛି ବାଟ ଗଲା ପରେ ଆମେ ମେନ୍ ରୋଡ଼କୁ ପଳେଇବୁ। ପଳେଇଲା ପରେ ସେଇଠୁ ପୁରାପୁରି ଆମେ ପୁରାପୁରି ପୁରୀ ରୋଡ଼ ଯିବୁ। ଏଠି ପୁରୀ ରୋଡ଼ ମାନେ ପଳେଇ ଆସିଲୁ ପିପିଲି ପାଖାପାଖି। ପିପିଲି ଡେଇଁକି ଯେଉଁ welcome Puri, ସେଇଠୁ ଡେଇଁକି ଆସିକି ଫାଇନାଲି ମୁଁ ଆଉ ରାସ୍ତାରେ ବି ଭିଡ଼ିଓ ବନେଇ ପାରୁନଥିଲି, ଡାଇରେକ୍ଟ ପୁରୀର ଭିଡ଼ିଓ ବନଉଛି। ଆଉ ଏଇଠି ପୁରୀ ଆମେ ଫାଇନାଲି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏଇଠି ଯାଉଛୁ ଏବେ ଠାକୁରଙ୍କ ପାଖକୁ। ମୁଁ ଭିଡ଼ିଓ ବନେଇବାର ମାନେ ଆଉ ରାସ୍ତାରେ ଆସିଲା ବେଳେ ବି ଭିଡ଼ିଓ ବନେଇଥାନ୍ତି, ବଟ୍ ଏମିତି ସାଙ୍ଗ ଆମେ ସମସ୍ତେ କଥା ହେଉଥିଲୁ ଆଉ ଠାକୁରଙ୍କ ଭଜନ ବି ଲାଗିଥିଲା ଗାଡ଼ିରେ, ଶୁଣି ଶୁଣିକା ଆସୁଥିଲୁ ସମସ୍ତେ କଥା ହେଇକି। ଆଉ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନଥିଲି। ଏଇଠି ମୋ ମାମା, ମୁଁ ଚାଲି ଚାଲି ଯାଉଛି, ମୁଁ ଭିଡ଼ିଓ ବନାଉଛି। ମାମା ବହୁତ ଜୋର ତ ଚାଲି ପାରୁନି, ତାର ଆଣ୍ଠୁର ପ୍ରୋବ୍ଲେମ୍ ଅଛି ବୋଲି ସେ ଧୀରେ ଧୀରେ ଯାଉଛି। ମହେଶ ଆଉ କାହ୍ନା ଆଗରେ ଯାଉଛନ୍ତି ଏଇଠି ଦୁଇ ଜଣ। କାହ୍ନା କହୁଛି, "ଭାଇ, କ'ଣ କରୁଛ ଭିଡ଼ିଓ?" ମୁଁ କହିଲି, "ହଁ, ଭିଡ଼ିଓ କରୁଛି।" ତାପରେ ଏଠି କାଉଡ଼ି ଭାଇମାନେ ବି ଯାଉଛନ୍ତି ଆଉ ସୋମବାର ପାଣି ଢାଳିବା ପାଇଁ। ଆଉ ଫାଇନାଲ୍ ଏବେ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏବେ ବି ଆପଣମାନେ ବି ଦେଖିପାରୁଥିବେ ଏତେ ଭିଡ଼। ସେଦିନ ସଣ୍ଡେ ଥିଲା, ମାନେ ବହୁତ ଜୋରେ ଭିଡ଼ ଥିଲା। ମାନେ ସେଦିନ ଆମେ ଏତେ ଭିଡ଼ ମାନେ ବିଲିଭ୍ ବି କରିନଥିଲୁ ଏତେ ଭିଡ଼ ହେବ। 5 ଘଣ୍ଟା ଲାଇନ୍ କଲା ପରେ ଆମେ ଯାଇକି ଠାକୁର ଦର୍ଶନ କରିଥିଲୁ।